ପଶ୍ଚିମ ଓଡ଼ିଶା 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 ବାହାରେ ଯେତେ ବି ଆମର ଦର୍ଶକମାନେ ଅଛନ୍ତି, ଆମର ଗୀତକେ ଭଲ ପେପର ଦେଉଛନ୍, ବିଶେଷ କରି ଆମର ଷ୍ଟୁଡ଼ିଓ ପର୍ସନକେ ଯେତେ ପସନ୍ଦ କରୁଛନ୍ ସମସ୍ତଙ୍କୁ ମୁଁ ମ୍ୟୁଜିକ୍ ଡିରେକ୍ଟର ବୃନ୍ଦାବନ ମେହର ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗୀତଟି ଆପଣମାନେ ଦେଖବାର ଲାଗି ଯାଉଛନ୍, ଆର୍ ଆମର ଚ୍ୟାନେଲକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆର୍ ଗୀତ ରିଲିଜ ହେଉଛେ ସମ୍ବଲପୁରୀ ଅନଲାଇନ୍ ୟୁଟ୍ୟୁବ ଚ୍ୟାନେଲ, ପ୍ରଡ୍ୟୁସର ଅଛନ୍ ରାଜୀବ ମଲ୍ଲିକ। ଆଉ ଏ ଗୀତ ବହୁତ ସୁନ୍ଦର ଗୀତ ହେଇଛେ, ଗୀତକେ ଲେଖିଛନ୍ ଆମର କକ୍ସରା ପାଖର କାଶୀପାହାଡ଼ର କଳାହାଣ୍ଡି ଜିଲ୍ଲାର ଚିଣ୍ଟୁ ନାୟକ। ଆଉ ଗୀତକେ ଗାଇଛନ୍, ବହୁତ ଗୀତ ଗାଇକରି ମିଲିୟନ ଉପରେ ମିଲିୟନ ଭ୍ୟୁ ପହଞ୍ଚାଉଥିବା ପଶ୍ଚିମ ଓଡ଼ିଶାର ଯେନ୍ ଗୀତ ଆପଣମାନେ ଦେଖବା ଲାଗି ଷ୍ଟୁଡ଼ିଓ ବର୍ଷନ୍, ସେ ଗୀତକେ ଗାଇଛନ୍ ସୁନାମଧନ୍ୟ ଦୃଷ୍ଟିହୀନ କଣ୍ଠଶିଳ୍ପୀ ବରଗଡ଼ର ମନୀଷ ତାଣ୍ଡି, ବହୁତ ସୁନ୍ଦର ହିସାବରେ ଗାଇଛନ୍। ତ ଏ ଗୀତକେ ସହଯୋଗ କରିଛନ୍, ଆଉ ସେ ଆମର ମନୀଷ ଭାଇକେ ବହୁତ ସହଯୋଗ କରିଛନ୍, ତାଙ୍କର ବାପା ମିଲନ ତାଣ୍ଡି। ଆ ଗୀତରେ ଆଉ ଜଣେ ସହଯୋଗ କରୁଛନ୍ତି, ତାଙ୍କର ମାମୁଁ ସୁଦାମ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ ଦେଖମା, ଏନ୍ଜୟ କର୍ମା ସମ୍ବଲପୁରୀ ଅନଲାଇନ୍ରେ ରିଲିଜ ହେଉଥିବା ଗୀତ। ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋର ସୁନାର ସଂସାର, ମୁଇଁ ଗରିବ ପିଲା ବୋଲି ମୋତେ ବହୁତ ସତଉଛ, ମୋତେ କାଣା ଏତକି ଦୁଃଖ ଦେବ, ପ୍ରେମ କାହାଣୀ ତୁମେ ଡିସିଜନ ନେବାର ଆଗରୁ ତୁମର ମମତା ମୋତେ ଥରେ ତ ପାଖରେ ଥିତ, ମୁଁ ତୁମକୁ କେତେ ଭଲ ପାଏସି। ଏବେ କହୁଛ ମୋତେ ପହିଲା ପହିଲା ଭଲ ପାଇଲେ ମନର କଥା ଆଖିରେ କହିଦେସି, ମୁଇଁ ତମକେ ତ ଜୀବନ ଠାନୁ ବି ବେଶୀ ଭଲ ପାଏସି। ଭାଙ୍ଗିଗଲା।
তোমার বাবা তোমাকে কেতে ভাল পাইছে আজি বি তোমাকে জুগেছে জন তোরা সাক্ষী আছে ওই তোমাকে কেতে ভাল পাইছে তোর প্যার কে মই ডাউট গো কলি